ଫ୍ରେଣ୍ଡସ୍, ମୋର ବହୁତ ସାଙ୍ଗମାନେ ପଚାରିଛନ୍ତି କି ଦିଦି ସିରମ୍ କ'ଣ, ଆମେ କେତେବେଳେ ୟୁଜ୍ କରିମୁ, ଏହାର କାମ କ'ଣ? ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସିରମ୍ କ'ଣ, ଏହା କାହିଁକି ୟୁଜ୍ କରିବା, ଏହାକୁ ୟୁଜ୍ କଲେ ଲାଭ କ'ଣ ମିଳିବ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋର ଏହିପରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଫ୍ରେଣ୍ଡସ୍, ଫେସ୍ ସିରମ୍ ଏକ ସ୍କିନ୍ କେୟାର୍ ରୁଟିନ୍ର ଏକ ଷ୍ଟେପ୍ ଅଟେ, ଯେଉଁଥିରେ ଛୋଟ ଛୋଟ ମଲିକ୍ୟୁଲ୍ସ ଥାଏ ଯାହା ଆମ ସ୍କିନ୍ର ଡିପ୍ଲି ଭିତରକୁ ଯାଇ ଆମ ସ୍କିନ୍କୁ ଶୀଘ୍ରରୁ ଅତି ଶୀଘ୍ର ରିପେୟାର୍ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ କ୍ରିମ୍ ବା ମଏଶ୍ଚରାଇଜର୍ ଯାହା ଲଗାଇଥାନ୍ତି ତାହା ଆମ ସ୍କିନ୍ ଉପରେ ରହିଯାଏ, ଆମ ସ୍କିନ୍ ଉପର ଭାଗକୁ ପ୍ରିପେୟାର୍ କରିଥାଏ, ରିପେୟାର୍ କରିଥାଏ ଏବଂ ଆମ ସ୍କିନ୍କୁ ଉପରେ ହିଁ ପ୍ରୋଟେକ୍ଟ କରିଥାଏ। କିନ୍ତୁ ସିରମ୍ ଯାହାକି ବହୁତ ଲିକ୍ୱିଡ୍ ହୋଇଥାଏ, ଏହା ଆପଣଙ୍କ ସ୍କିନ୍ରେ ବହୁ ଶୀଘ୍ର ଡିପ୍ଲି ଭିତରକୁ ଯାଇଥାଏ ଆଉ ଭିତରୁ ସ୍କିନ୍କୁ ରିପେୟାର୍ କରିଥାଏ, ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଏଜ୍ 30ରୁ ଅଧିକ, ଆପଣଙ୍କୁ ଆଣ୍ଟି ଏଜିଂ ବାଲା ଲୋକମାନଙ୍କ ପାଇଁ ସ୍କିନ୍ ଫେସ୍ ସିରମ୍ଟା ବହୁ ଦରକାର, କାହିଁକିନା ରିଙ୍କିଲ୍ସ ଆଣ୍ଟି ଏଜ୍ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଭିତରୁ ଆମ ସ୍କିନ୍କୁ ରିପେୟାର୍ କରିବା ଦରକାର, ତେଣୁକରି ସିରମ୍ ବେଷ୍ଟ ଅଟେ। ଫ୍ରେଣ୍ଡସ୍, ଆପଣ ସିରମ୍ ନିହାତି ଘୋବନନ୍ତୁ ଆଉ ୟୁଜ୍ କରନ୍ତୁ ବା ମାର୍କେଟରୁ କିଣିବି ୟୁଜ୍ କରନ୍ତୁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଘରେ ହିଁ ଏକ ବହୁତ ବଢ଼ିଆ ସିରମ୍ ବନେଇବା ଶିଖାଇବି ଯାହାବି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଫେୟାର୍ ବ୍ରାଇଟ୍ କରିବ। ତ ସେଥିପାଇଁ ଆମେ ନେବା 4-5 ଚାମଚ ଗୋଲାପ ଜଳ, 4 ଚାମଚ ଗୋଲାପ ଜଳ ନେଲି ଏବଂ ଏଥିରେ ମୁଁ ନେବି 1 ଚାମଚ ଏଲୋଭେରା ଜେଲ୍, ଅଧା ବାହାରିଲା ତେଣୁକରି ଆଉ ଟିକିଏ ମୁଁ ନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ 1 ଚାମଚ ଏଲୋଭେରା ଜେଲ୍ ନେଲି ଏବଂ ଏଥିରେ ଆମେ ଏବେ ନେବା, ଏଇଟା ହେଉଛି ଗ୍ଲିସେରିନ୍। ଫ୍ରେଣ୍ଡସ୍, ଏଠି ଆମେ 8-10 ଡ୍ରପ୍ ଗ୍ଲିସେରିନ୍ ନେବା। ଫ୍ରେଣ୍ଡସ୍, ଗ୍ଲିସେରିନ୍ ଆମ ସ୍କିନ୍ ପାଇଁ ବରଦାନ ଭଳି କାମ କରିଥାଏ, ଆମ ସ୍କିନ୍ର ପିଏଚ୍ ଲେବୁଲ୍କୁ ମେଣ୍ଟେନ୍ କରିଥାଏ, ସ୍କିନ୍କୁ ମଏଶ୍ଚରାଇଜ୍ କରିଥାଏ, ଦାଗ ଧୋବାକୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍କୁ ଟାଇଟ୍ ବି କରିଥାଏ। ଏବଂ ଏଥିରେ ଆମେ ନେବା ଦେଖନ୍ତୁ 8-10 ଡ୍ରପ୍ ଭିଟାମିନ୍ ଇର ଅଏଲ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ ବା ଆପଣ ଯଦି ଭିଟାମିନ୍ ଇ ଅଏଲ୍ କ୍ୟାପ୍ସୁଲ୍ ବି ୟୁଜ୍ କରିବାକୁ ଚାହୁଁଛନ୍ତି ତ ୟୁଜ୍ କରିପାରିବେ, କିନ୍ତୁ କ୍ୟାପ୍ସୁଲ୍ରୁ ଭିଟାମିନ୍ ଇ ଅଏଲ୍ଟା ବହୁତ ବେନିଫିଟ୍ ଆପଣଙ୍କ ସ୍କିନ୍ ପାଇଁ, ତ ଚେଷ୍ଟା କରନ୍ତୁ ଅଏଲ୍ ୟୁଜ୍ କରିବା ପାଇଁ। ତ ଏଠି ମୁଁ ନେବି 8-10 ଡ୍ରପ୍ ଆଲମଣ୍ଡ ଅଏଲ୍। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ ତ ଭିଟାମିନ୍ ଇ ଅଏଲ୍ ବି ୟୁଜ୍ କରିପାରିବେ, ତ ଦୁଇଟାଙ୍କ ଅଛି ତ ଭଲ କଥା, ନହେଲେ ଏଥିରୁ ଗୋଟେ ବି ୟୁଜ୍ କଲେ ଚଳିବ। ତ ଫ୍ରେଣ୍ଡସ୍, ଏହା ଗୋଟେ ଭଲ ଭାବେ ମିଶାଇଦେବା ଏବଂ ଭିଟାମିନ୍ ଇ ଅଏଲ୍ ଆପଣଙ୍କ ସ୍କିନ୍କୁ ଭିତରୁ ପୁରା ରିପେୟାର୍ କରିବ, ଆପଣଙ୍କ ସ୍କିନ୍କୁ ଫେୟାର୍ ଗ୍ଲୋଇଂ କରିବ ଆଉ ଏଠି ଆଲମଣ୍ଡ ଅଏଲ୍ ଯାହାକି ଆପଣଙ୍କ ସ୍କିନ୍କୁ ଫେୟାର୍ ଆଣ୍ଡ ବ୍ରାଇଟ୍ କରିବ, ମଶ୍ଚରାଇଜ୍ କରିବ। ଏଠି ମୁଁ ନେବି ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ 8-10 ଡ୍ରପ୍ ଯାହାକି ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ ବ୍ରାଇଟନିଂ କରିବା ସହିତ ଆପଣଙ୍କ ସ୍କିନ୍କୁ ଫେୟାର୍ କରିବ ଏବଂ ସ୍କିନ୍ ପ୍ରୋବ୍ଲେମ୍ସକୁ ଦୂର କରିବ। ଯଦି ଆପଣଙ୍କ ପାଖରେ ଏସେନ୍ସିଆଲ୍ ଅଏଲ୍ ନାହିଁ ତ କିଛି କଥା ନାହିଁ, ଆପଣ ସେମିତି ବି ଏହାକୁ ବନେଇ ପାରିବେ। ଫ୍ରେଣ୍ଡସ୍, ଏଥିରେ ଆମେ ଗୋଲାପ ଜଳ ନେଇଛନ୍ତି ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ, ଆପଣଙ୍କ ସ୍କିନ୍କୁ ପୁରା ଫେୟାର୍ କରିବ ଆଉ ଆପଣଙ୍କ ସ୍କିନ୍କୁ ଭିତରୁ ରିପେୟାର୍ ବି କରିବ। ଏବଂ ଏଥିରେ ଆମେ ଏଲୋଭେରା ଜେଲ୍ ନେଇଛନ୍ତି ଯାହାକି ଆପଣଙ୍କ ସ୍କିନ୍ରୁ ଡ୍ରାଇନେସ୍କୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଫେୟାର୍ ଆଣ୍ଡ ସଫ୍ଟ କରିବ। ତ ଏହାକୁ ଭଲ ଭାବେ ମିକ୍ସ କରିନେବା ଏବଂ ଗୋଟେ ଏହିପରି ଭାବେ ଗୋଟେ କଣ୍ଟେନର୍ରେ ଆପଣ ଷ୍ଟୋର୍ କରି ରଖିପାରିବେ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଅଧିକ ବନେଇ ପାରିବେ, କିନ୍ତୁ ଏଠି ମୁଁ ଅଧିକ ବନେଇନି, ମୁଁ ଆପଣମାନଙ୍କୁ ଅଳ୍ପ ବନେଇ ଦେଖାଉଛି। ଏହାକୁ ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବେ ଆଉ 15-20 ଦିନ ରଖି ୟୁଜ୍ କରିପାରିବେ। ଯେତେବେଳେ ଆପଣ ଆପଣଙ୍କ ଫେସ୍କୁ ଧୋଇ ସାରିଛନ୍ତି ତ ଆପଣ ଟୋନର୍ ୟୁଜ୍ କରିବେ ଏବଂ ତାପରେ ଆପଣ ସିରମ୍ ୟୁଜ୍ କରିବେ, ତାପରେ ଆପଣ ମଏଶ୍ଚରାଇଜର୍ ବା କ୍ରିମ୍ ଲଗାଇ ପାରିବେ। ଫ୍ରେଣ୍ଡସ୍, ଏହା ବି ଏହାକୁ ଆମେ ଏପରି ଭାବେ ବନେଇଛନ୍ତି, ଯଦି ଆପଣ ମଏଶ୍ଚରାଇଜର୍ ବା ଆପଣଙ୍କୁ କ୍ରିମ୍ ଲଗାଇବା ବି ଦରକାର ପଡ଼ିବନି, ଏହା ଆପଣଙ୍କ ସ୍କିନ୍କୁ ଡିପ୍ଲି ମଏଶ୍ଚରାଇଜ୍ ଏବଂ ଆପଣଙ୍କ ସ୍କିନ୍କୁ ବହୁତ ସଫ୍ଟ ବି ବନେଇବ ଆଉ ତା ସହିତ ଆପଣଙ୍କ ସ୍କିନ୍କୁ ଫେୟାର୍ ଆଣ୍ଡ ଗ୍ଲୋଇଂ ବି କରିବ। ଆପଣ ଦିନରେ 2 ଥର ଏହାକୁ ଆପଣଙ୍କ ସ୍କିନ୍ରେ ଲଗାନ୍ତୁ, ଯେତେବେଳେ ମୁହଁ ଧୋଇସାରିବେ ଆପଣ ଏହାକୁ ବାସ୍ 2 ଡ୍ରପ୍ ବି ନେଲେ ହୋଇଯିବ। ଆଗେ ଟୋନର୍ ଲଗାଇବେ, ଟୋନର୍ ଯେତେବେଳେ ଆପଣଙ୍କର ଶୁଖିଯିବ ଆପଣ ଏହିପରି ଭାବେ ସିରମ୍ ଲଗାଇବେ ଆଉ ସିରମ୍ ଶୁଖିଗଲା ପରେ ଆପଣ ଆପଣଙ୍କର ଫେଭରେଟ୍ କ୍ରିମ୍ ଲଗାଇ ପାରିବେ ଏବଂ ତାପରେ ଆପଣ ମେକଅପ୍ ବି କରିପାରିବେ। ଫ୍ରେଣ୍ଡସ୍, ଆପଣ ସିରମ୍କୁ ମୋଟେ ବି ସ୍କିପ୍ କରନ୍ତୁନି, ଏହା ବହୁତ ବହୁତ ଭଲ, ଆପଣଙ୍କ ସ୍କିନ୍ରୁ ବହୁତ ଡିପ୍ଲି ଯାଇ ଆପଣଙ୍କ ସ୍କିନ୍କୁ ରିପେୟାର୍ କରିବ। ତ ଏହାକୁ ଲଗାଇଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ଆଉ ଗ୍ଲୋଇଂ କରିବ ଆଉ ଏହାକୁ ଲଗାଇଲା ପରେ ଟିକିଏ ସମୟ ପରେ ଏହା ଶୁଖିଯିବ, ଆପଣଙ୍କ ସ୍କିନ୍ ବହୁତ ବହୁତ ସୁନ୍ଦର ବି ଲାଗିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଶୀଘ୍ର ଦୂର ହୋଇଯାଉ, ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ନ ଆସୁ, ତ ଆପଣ ନିଶ୍ଚିନ୍ତ ଏହିପରି ଭାବେ ସିରମ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ ଯାହାକି ଆପଣଙ୍କ ସ୍କିନ୍କୁ ହେଲ୍ଦି ଆଣ୍ଡ ଗ୍ଲୋଇଂ ଆଣ୍ଡ ବ୍ୟୁଟିଫୁଲ୍ ରଖିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆଇ ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ, ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ତ ପୁଣି ଦେଖା ହେବ ମୁଁ ନେକ୍ସଟ ଭିଡ଼ିଓରେ, ତତ୍ କେଲି ବାଏ ବାଏ ଆଣ୍ଡ ଟେକ୍ କେୟାର।